ମୁଁ ଏଇ ସ୍କୁଲରେ ପଢ଼ୁଛି, ଅଣ୍ଡା ଚାଉଳ ଖାଉଛି। ବେ ମାଷ୍ଟର, କେମିତି ଅଛୁ ବେ? ମାଷ୍ଟର ବୋଲି ବହୁତ ସମ୍ମାନ ଦଉ ତ। ପପୁ, ପପୁ। ହଁ ସାର୍, ହଁ ହଁ। ଆରେ ହଁ କ'ଣ? ଜି ଜି ସାର୍। ଆଁ? ଆଜ୍ଞା ଆଜ୍ଞା ସାର୍, କହୁନାହାନ୍ତି। ତାଙ୍କ ସ୍ୱୟଂବର ଉତ୍ସବରେ ଶିବଧନୁ କିଏ ଭାଙ୍ଗିଥିଲା, କହିଲୁ? ସାର୍, ମୁଁ ତ କହିପାରିବିନି, କାରଣ ମୁଁ ସେଦିନ ତ ଆସିନଥିଲି ସ୍କୁଲକୁ। ପପୁ। ହଁ ଆଜ୍ଞା ସାର୍। ଯଦି 10 ଜଣ ଖାଇବା ପାଇଁ 5 କିଲୋ ଡାଲି ଦରକାର ହୁଏ, ତେବେ 20 ଜଣ ଖାଇବା ପାଇଁ କେତେ ଡାଲି ଦରକାର ହେବ, କହିଲୁ? ସାର୍, ସେଥିରେ ମୂଳରୁ ଡାଲି ହିଁ ଦରକାର ହେବନି। କେମିତି? ସାର୍, ସେଥିରେ ପାଣି ମିଶାଇ ଦେଉନାହାନ୍ତି। 20 ଜଣ କ'ଣ, 100 ଜଣ ପାଇଁ ବି ହେଇଯିବ ଡାଲି। ହଉ, ତୁ ବଢ଼ିଆ ଉତ୍ତର ଦେଉଛୁ ବେ। ହଉ କହିଲୁ, ଗୋଟିଏ ବେପାରୀ ଗୋଟେ ଖାତାକୁ 10 ଟଙ୍କା 25 ପଇସାରେ କିଣି ତାକୁ 12 ଟଙ୍କା 25 ପଇସାରେ ବିକିଲା, ତେବେ ତାର କେତେ ଲାଭ ବା କ୍ଷତି ହେଲା? ସାର୍, ତାର ସାର୍, ତାର ଟଙ୍କାରେ 5 ଟଙ୍କା ଲାଭ ହେଲା ଏବଂ ପଇସାରେ 70 ପଇସା ତାର କ୍ଷତି ହେଲା ସାର୍। ଆଚ୍ଛା ପପୁ, କହିଲୁ, ବାୟୁମଣ୍ଡଳ ଦୂଷିତ ହେବାର କାରଣ କ'ଣ? ସାର୍, ବାୟୁମଣ୍ଡଳ ଦୂଷିତ କାହିଁକି ହେଲା, କାହିଁକି ହେଲା? ସାର୍, ମିକ୍ସଚର୍ ଖାଇବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଲା। କେମିତି? ସାର୍, ମିକ୍ସଚର୍ ଖାଇଲା ପରେ ପିଲାମାନେ ଯେଉଁ ପାଡ଼ୁଛନ୍ତି, ତା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି। ପପୁ। ଆଜ୍ଞା ସାର୍। କହିଲୁ, ଆମ ପୃଥିବୀରେ କେତୋଟି ଦେଶ ଅଛି? ସାର୍, ଆମ ପୃଥିବୀରେ ଦେଶ ଗୋଟିଏ। କେମିତି? ଭାରତ ଗୋଟିଏ ଦେଶ, ଆଉ ସବୁ ବିଦେଶ। ବା ବାରେ ମୋର ଆଜ୍ଞାଧୀନ ଛାତ୍ର। Thank you, thank you sir. ମନେକର ମୁଁ ତୁମକୁ ପାଞ୍ଚଟି ଗୁଲୁଗୁଲା ଦେଲି। ସାର୍, ଆପଣ ତ ମୋତେ ମୂଳରୁ ଗୁଲୁଗୁଲା ଗୋଟେ ଦେଇନାହାନ୍ତି। ଆରେ, ମନରୁ ଭାବ। Okay sir, okay. ମନେକର ମୁଁ ଦେଇଥିବା ପାଞ୍ଚଟି ଗୁଲୁଗୁଲାରୁ ଯଦି ମୁଁ ପାଞ୍ଚଟି ଗୁଲୁଗୁଲା ନେଇଯାଏ, ତୁମ ପାଖରେ ଆଉ କେତୋଟି ଗୁଲୁଗୁଲା ରହିବ? ସାର୍, ମୋ ପାଖର ଆଉ ଭୁବୁନି ରହିବ। କେମିତି? ସାର୍, ମୁଁ ବିନା ଭୁବୁନିରେ ଗୁଲୁଗୁଲା କ'ଣ ଖାଇପାରେ? ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ।